तो रिमाने निश्चय स्टूडेंट्स नुआ शिक्षा जो आरंभ करछंती से माने ताको मनरे पकेगिरी ए एग्जांपल ताको रखिबे पूरा लाइफ लाइफ रखिबाको पड़िबो कहीं एटा गोटे शॉर्ट टाइम नाही एटा माने गुरु माने लाइफ फॉर एन एंटायर लाइफ रहिबो माने इट इज समथिंग दैट कैनॉट बी चेंज एंड कैनॉट इट कैनॉट एंड It is a lifetime relationship. Thank you. वर्तमान मु अनुरोध करबी पद्मश्री डॉक्टर श्यामामणि देवी को हम समस्त को पाई दुई पद कहबी मन्नाथ श्री जगन्नाथ मत गुरु श्री जगत गुरु मदात्मा सर्वभूतात्मा तस्मै श्री गुरवे पूर्वज माने एवं आमर पूर्व गुरु माने कही जाइछन्ति गुरु बिना कौन बताए बाट तेणु बिना गुरु रे किछि भी कार्य होई पारे नहीं तेणु संपूर्ण भावरे गुरुंकर समर्पित हेले से संगीत हो शिक्षा हो नृत्य हो जहाँ भी हो केवल आशीर्वाद ही गुरुंकर दरकार तेणु मु एकलव्य अनुष्ठान शाश्वत जोशी को आशीर्वाद करुच्ची गुरु भक्ति एमती अतुट रहु एवं प्रभु जगन्नाथ को प्रार्थना करुच्ची एमती गुरु भक्ति मन भितर सब रही था एवं से गुरुंक प्रति समर्पित हुवंतु आहुरी आगकु आगकु आहुरी बढ़ंतु एवं तांको अनुष्ठान आहुरी आगकु बढ़ु एतिके मु कहिबि आउ विशेष किछि कहिबि जय कला जय कला आजी मैडम आम सहित अछंती एवं तांको पाई निहाती भाबरे गुडे उपहार रहिबो तांको गाइथिबा चंपू आज एही मंचरे परिवेषण हबो वर्तमान मु अनुरोध करबी नृत्य गुरु शरद कुमार दास महोदय को हम समस्त को पई किछि कहबी जय जगन्नाथ क्षमा चाहूँगी गुरु तो आम हो पारू कि शाश्वत भाई गोटे सान भाई जे कि मत गुरु मर्यादा दे एकलव्यर कहानी पौराणिक गाथा भितर रही जाइए कारण मुशी नृत्यर आदिगुरु पुत्र मो जीवदशा भितर मुझे देखनी जे मो बापा को एकलव्य भाई गोटे शिष्य मिली केवल आम कथार एवं गाथार रही जाइए गुरु शिष्य परंपरा किंतु शाश्वत जोशी क्षेत्र में तार व्यतिक्रम घटी कारण मुई एकलव्य अनुष्ठान आकलव्यर मंच को बोधे आरंभ है दिन रू आस बाकी विदेश में दी तीन वर्ष होता मुझे कितु बाकी आसुचे मु देखी से तार स्कूल पढ़ी गुरु ठू आरंभ कर तार नृत्य गुरु इलियाना मैडम को से केवे भी भूले एवं प्रत वर्ष मंच में डाक गुरु पूजन कर तार शिष्योत्तर परिचय दे बोधे आंगु काटिक तो देपारे कि पाद काटिक गुरु इलियाना मैडम को किंतु तार शिष्योत्तर परिचय दे मुठी जो मैंने अच्छा से कह निश्चय श्यामणि मोर बहुत बड़ भौणी से जहा कहले गुरु बिना विद्या नुहे गुरु को संपूर्ण समर्पित हेला परे ही
ବିଦ୍ୟାରେ ସିଦ୍ଧି ଲାଭ ହୁଏ। ତେଣୁ ଆପଣମାନେ ଯେଉଁମାନେ ଅଛନ୍ତି, ଯାହାରୁ ବି ଶିଖୁଛନ୍ତି, ଯାହା ଶିଖୁଛନ୍ତି, ନିଜ ଗୁରୁଙ୍କ ପ୍ରତି ସମର୍ପିତ ହୁଅନ୍ତୁ। ଓଡ଼ିଶାର ସଂସ୍କୃତି ଆମର ଜୀବନଧାରାର, ଆମର ଓଡ଼ିଆର ପ୍ରାଣର ପ୍ରତୀକ, ତାକୁ ବଞ୍ଚାଇବାକୁ ସର୍ବଦା ଚେଷ୍ଟା ହୁଅନ୍ତୁ। ଧନ୍ୟବାଦ, ନମସ୍କାର। ବର୍ତ୍ତମାନ ଅନୁରୋଧ କରିବି ନୃତ୍ୟ ଗୁରୁ ସୁହାଗ ନଳିନୀ ଦାସ ମହୋଦୟଙ୍କୁ। ନମସ୍କାର। ବହୁତ କଷ୍ଟ ଲାଗୁଛି ପ୍ରକୃତରେ, ଶାଶ୍ୱତର ଯେଉଁ ଗୁରୁ ଭକ୍ତି, ଏତେ ଗୁରୁ ଭକ୍ତି ମୁଁ କେଉଁଠି ବି ଦେଖିନି। ସେ ଏତେ ଉଚ୍ଚରେ ଖାଇକି ବି ତାର କେବେ ଗର୍ବ କେବେ କୌଣସିଥିରେ ନାହିଁ। ସେ ସବୁବେଳେ ଆଜି ପର୍ଯ୍ୟନ୍ତ ସେଇ ଗୁରୁଙ୍କର ସମ୍ମାନ ଦେଇକି ଆସିଛି। ମୁଁ ଏତିକି ତାକୁ ଆଶୀର୍ବାଦ କରୁଛି, ତାର ଆହୁରି ଆହୁରି ଉନ୍ନତି ହଉ, ଆହୁରି ସେ ଉପରକୁ ଯାଉ। ମୁଁ ଭାଷଣ ଦେଇପାରିବିନି, କାରଣ 12 ଜଣ ଡ୍ୟାନ୍ସର ଏଠି ନାଚିବେ। ମୁଁ ଖାଲି ତାକୁ ଆଜି ଆଶୀର୍ବାଦ ଦେଉଛି, ସେ କେମିତି ତାର ଆହୁରି ଏକଲବ୍ୟ ଆହୁରି ଆଗକୁ ଯାଉ। ପ୍ରକୃତରେ ଗୁରୁ ଶରତ ଦାସ ଯାହା କହିଲେ ସେଇଟା ସତ କଥା। ଗୁରୁ ପଙ୍କଜ ଚରଣ ଦାସଙ୍କର ଏମିତି ଗୋଟେ ଏକଲବ୍ୟ ପରିକା ଛାତ୍ର ବି ନଥିଲେ, କିନ୍ତୁ ଏତେ ବଢ଼ିଆ କଥା ଇଲିଆନା ପରିକା ସେ ଏତେ ବଢ଼ିଆ ଗୁରୁ ପାଇଛି, ସେଥିପାଇଁ କି ତାକୁ ମୁଁ ବହୁତ ଆଶୀର୍ବାଦ ଦେଉଛି। ଏତିକି ରଖୁଛି, ନମସ୍କାର। ଏ ଲୁହ ହେଉଛି ଖୁସିର ଲୁହ, ଏଇଟା ହେଉଛି ଭାବ, ଏବଂ ଏଇଟା ହିଁ ହେଉଛି ଗୋଟେ ଗୁରୁ ଏବଂ ଶିଷ୍ୟଙ୍କ ଭିତରେ ଥିବା ସମ୍ପର୍କ। ସମ୍ପର୍କ ତ ନୁହେଁ, ନିବିଡ଼ ସମ୍ପର୍କ। ବହୁତ ବହୁତ ଧନ୍ୟବାଦ ଆମର ଅତିଥିବୃନ୍ଦଙ୍କୁ। ନାଉ ଇଟ୍ସ ଟାଇମ୍ ଟୁ ପ୍ରେଜେଣ୍ଟ ଦ ମୋଷ୍ଟ ପ୍ରେଷ୍ଟିଜିୟସ୍ ଏକଲବ୍ୟ ସମ୍ମାନ। ଏକଲବ୍ୟ ସମ୍ମାନ ଯେଉଁମାନଙ୍କୁ ପ୍ରଦାନ କରାଯିବ ତାଙ୍କ ବିଷୟରେ ପ୍ରଥମେ କହିବି, ତାପରେ ମୁଁ ତାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ସେ ହେଉଛନ୍ତି ନୃତ୍ୟଶିଳ୍ପୀ ସୋନାଲିକା ପାଢ଼ୀ ପୁରୋହିତ। ଓଡ଼ିଶୀ ନୃତ୍ୟରେ ତାଙ୍କର ପାରଙ୍ଗମତା ଏବଂ ତାଙ୍କର ନୃତ୍ୟ ଶୈଳୀ ତାଙ୍କୁ ଗୋଟେ ଉଚ୍ଚ ସ୍ଥାନରେ ପହଞ୍ଚି ସାରିଛି। ହଁ, ଓଡ଼ିଶୀ ନୃତ୍ୟରେ ନୃତ୍ୟ ଭାସ୍କର ଗ୍ରହଣ କରିଥିବା ଜଣେ ସ୍ୱୀକୃତିପ୍ରାପ୍ତ କଳାକାର, ସେ ହେଉଛନ୍ତି ଗୁରୁ ସିକତା ଦାସ ଏବଂ ଗୁରୁ ପ୍ରଣତି ମହାନ୍ତିଙ୍କର ଶିଷ୍ୟା। କେବଳ ଜଣେ ଶିଷ୍ୟା ନୁହନ୍ତି ସେ, ଅନେକ ଛାତ୍ରଛାତ୍ରୀଙ୍କର ସେ ହେଉଛନ୍ତି ନୃତ୍ୟ ଗୁରୁ। ବାଙ୍ଗାଲୋରରେ ଥାଇକି ନିଜ ଅନୁଷ୍ଠାନ ତିଆରି କରି ସେ ଅନେକ ଛୋଟ ଛୋଟ କଳାକାରମାନଙ୍କୁ ଓଡ଼ିଶୀ ନୃତ୍ୟ ଶିକ୍ଷାଦାନ କରୁଛନ୍ତି। ଅନେକ ପୁରସ୍କାରରେ ସେ ପୁରସ୍କୃତ, ଯେମିତି ନୃତ୍ୟ ଶିରୋମଣି, ଓଡ଼ିଶୀ ପ୍ରତିଭା, ନୃତ୍ୟ ସୁବର୍ଣ୍ଣଶ୍ରୀ ସମ୍ମାନ। ଏବଂ ତାଙ୍କର ପ୍ରତିଛବି ହେଉଛନ୍ତି ଶ୍ରୀନିକା ପୁରୋହିତ। ଶ୍ରୀନିକାଙ୍କ ବିଷୟରେ କ'ଣ କହିବି, ଶ୍ରୀନିକାଙ୍କୁ ଯେତିକି ବୟସ ହେଉଥିବ ତାଙ୍କର ନୃତ୍ୟ ଶିକ୍ଷା ମଧ୍ୟ ସେତିକି ବର୍ଷ ହୋଇଥିବ। ଯେତେବେଳେ ସେ ଜନ୍ମ ହେଲେ ତାଙ୍କ ଭିତରେ ସେ କଳାଟି ପ୍ରସ୍ଫୁଟିତ ହୋଇଥିଲା। ଯେତେବେଳେ ସେ ଲେଖିବା ପଢ଼ିବା ଶିଖିନଥିଲେ ସେହି ସମୟରୁ ପ୍ରତ୍ୟେକଟି ହସ୍ତମୁଦ୍ରା, ପାଦଭେଦ, ଗ୍ରୀବାଭେଦ, ଦୃଷ୍ଟିଭେଦ ସେ ସବୁ ଜାଣିସାରିଥିଲେ। ଆଉ ଯେତେବେଳେ ସେ ଲେଖିବା ପଢ଼ିବା ଆରମ୍ଭ କଲେ ସେତେବେଳକୁ ମଙ୍ଗଳାଚରଣ, ପଲ୍ଲବୀ, ଅଭିନୟ ଏବଂ ମୋକ୍ଷ ଶିଖିଯାଇଥିଲେ। ସେଇଥିପାଇଁ ତାଙ୍କୁ ଅନେକ ଗୁଡ଼ିଏ ଟାଇଟିଲ୍ ମଧ୍ୟ ମିଳିଛି, ଯେମିତି ୟଙ୍ଗ ଜେନିୟସ୍ ଅଫ୍ ଇଣ୍ଡିଆ ବାଇ CNN ନ୍ୟୁଜ୍ 18, ତାଙ୍କୁ ୱଣ୍ଡର କିଡ୍ ଅଫ୍ ଓଡ଼ିଶାର ଆୱାର୍ଡ଼ ମିଳିଛି, ଏବଂ ଏହି ନୃତ୍ୟ ମୌଳି ଶ୍ରୀନିକାଙ୍କୁ ଆଜି ଏହି ମଞ୍ଚରେ ଏକଲବ୍ୟ ସମ୍ମାନରେ ଆମେ ସମ୍ମାନିତ କରିବୁ। ତେଣୁ ଆଉ ଡେରି ନ କରି ସେଇ ଯୁଗଳବନ୍ଦୀ ଯାହାଙ୍କର ସମ୍ପର୍କ ହେଉଛି ମା ଝିଅ, ଯେଉଁମାନଙ୍କର ସମ୍ପର୍କ ହେଉଛି ଗୁରୁ ଶିଷ୍ୟା, ଆଣ୍ଡ ବୋଥ୍ ମଦର ଆଣ୍ଡ ଡଟର ଆର୍ କନ୍ସିଡର୍ ଦ ମୋଷ୍ଟ ସେଲିବ୍ରେଟେଡ୍ ଡୁଓ, ତାଙ୍କୁ ଆମେ ଏହି ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ଏବଂ ଏହି ମଞ୍ଚରେ ଏକଲବ୍ୟ ସମ୍ମାନ 2022 ସମ୍ମାନିତ କରିବା। ମୁଁ ଅନୁରୋଧ କରିବି ନୃତ୍ୟଶିଳ୍ପୀ ସୋନାଲିକା ପାଢ଼ୀ ପୁରୋହିତ ଏବଂ ନୃତ୍ୟଶିଳ୍ପୀ ଶ୍ରୀନିକା ପୁରୋହିତଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।